ହ୍ୟାଲୋ ସାଙ୍ଗମାନେ, ପୂର୍ବ ଭିଡିଓରେ ଆମେ ବର୍ଗ ସଂଖ୍ୟାର ଶୈଳୀ, ସଂଖ୍ୟାଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବାର ବିଧି, ପିଥାଗୋରସ୍ ତ୍ରିକ୍ ବିଷୟରେ ଶିଖିଲେ। ଏହି ଭିଡିଓରେ ଆମେ ଏହା ସମ୍ବନ୍ଧୀୟ କିଛି ଉଦାହରଣ ଦେଖିବା। ଚାଲ ସଂଖ୍ୟା 14 ଏବଂ 16ର ଗୁଣନଫଳ ନିର୍ଣ୍ଣୟ କରିବା। ତୁମେ ଏଠାରେ ଭିଡିଓ ପଜ୍ କରି ଉତ୍ତର ବିଷୟରେ ଚିନ୍ତା କରିପାରିବ। ଯେପରିକି ତୁମେ ଦେଖୁଛ ଯେ 14 ଏବଂ 16 ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟା, ତେଣୁ ଆମେ ଏହାକୁ ଏପରି ଭାବରେ ସମାଧାନ କରିପାରିବା। ଏଠାରେ ଆମେ ଦୁଇଟି କ୍ରମିକ ଯୁଗ୍ମ ବା ଅଯୁଗ୍ମ ସଂଖ୍ୟାର ଗୁଣଫଳର ଗୁଣଧର୍ମ ବ୍ୟବହାର କରିଛେ। ଆସ ଆଉ କିଛି ଉଦାହରଣ ଦେଖିବା। ଯଦି ତୁମକୁ ସଂଖ୍ୟା 115ର ବର୍ଗ ନିର୍ଣ୍ଣୟ କରିବାକୁ ପଡ଼େ, ତୁମେ କିପରି କରିବ? ତୁମେ ଏଠାରେ ଭିଡିଓ ପଜ୍ କରି ଉତ୍ତର ବିଷୟରେ ଚିନ୍ତା କରିପାରିବ। ଏକଦମ୍ ଠିକ୍, ଆମେ ସଂଖ୍ୟା 115ର ବର୍ଗ ଏହିପରି ନିର୍ଣ୍ଣୟ କରିବା। ଅତଏବ ସଂଖ୍ୟା 115ର ବର୍ଗ 13,225 ହେବ। ଆସ ଏବେ ଆଉ କିଛି ଉଦାହରଣ ଦେଖିବା। ଏବେ ତୁମେ ଏକ ପିଥାଗୋରସ୍ ତ୍ରିକ୍ ଲେଖିପାରିବ କି ଯାହାର ଗୋଟିଏ ସଂଖ୍ୟା ହେଉଛି 10? ତୁମେ ଏଠାରେ ଭିଡିଓ ପଜ୍ କରି ଉତ୍ତର ବିଷୟରେ ଚିନ୍ତା କରିପାରିବ। ଚାଲ ସାଙ୍ଗ ହେଇ ଖୋଜିବା। ଆମେ ଜାଣିଛେ ଯେକୌଣସି ସ୍ୱାଭାବିକ ସଂଖ୍ୟା ଏନ୍ ପାଇଁ 2n(n^2)-1 ତଥା n^2 + 1 ପିଥାଗୋରସ୍ ତ୍ରିକ୍ ହୋଇଥାଏ। ଆମେ 10କୁ 2n ଭାବରେ ଧରିନେଲେ n ର ମୂଲ୍ୟ ହେବ 5। ଆଗକୁ ସମାଧାନ କଲେ ଆମକୁ ଅନ୍ୟ ସଂଖ୍ୟାଗୁଡ଼ିକ 24 ତଥା 26 ମିଳିବ। ଅତଏବ ପିଥାଗୋରସ୍ ତ୍ରିକ୍ ସଂଖ୍ୟାଗୁଡ଼ିକ 10, 24 ଏବଂ 26 ହେବ। ଏହି ପ୍ରଶ୍ନ ତୁମର ଅଭ୍ୟାସ ପାଇଁ ଦିଆଯାଇଛି। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ତଳେ ଦିଆଯାଇଛି। ଏହି ଭିଡିଓରେ ଆମେ ବର୍ଗ ସଂଖ୍ୟାଗୁଡ଼ିକର ଶୈଳୀ, ସଂଖ୍ୟାଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା ପଦ୍ଧତି ଏବଂ ପିଥାଗୋରସ୍ଙ୍କ ତ୍ରିକ୍ ସମ୍ବନ୍ଧୀୟ କିଛି ଉଦାହରଣ ଦେଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଏହା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା ଓ ସାଧାରଣ ତ୍ରୁଟି ବିଷୟରେ ଜାଣିବା। ଧନ୍ୟବାଦ।